আরে আরে টাইম আসি 7টা বাজিলানি যাଉଛି জগন্নাথ কে পূজা করতে আসে। পুଅ ଦେହ ଏତେ ଖରାପ ତମକୁ କଣ ଦେଖାଯାଉନି? ସେ ଜଗନ୍ନାଥ ପୂଜା ତମର ଆଗ ହେଇଗଲା। ତମେ ଜଗନ୍ନାଥ କୁ ସେମିତି କୁହନି, ଦିନେ ସମୟ ଆସିବ ଜାଣି ପାରିବ ଜଗନ୍ନାଥ କଣ ବୋଲି। ତମେ ପା କହୁଥିଲ ଜଗତର ନାଥ ଜଗନ୍ନାଥ ତାଙ୍କର ସବୁଠାରୁ ବଡ ନେତ। ତାଙ୍କ ନେତ କଣ ପୁଅ ପାଇଁ ଉଡୁନି? ଆମ ଦୁଃଖ କଣ ତାଙ୍କୁ ଦେଖାଯାଉନି? ଗୋଟେ କାମ କର, ପୁଅକୁ ନେଇକି ତମେ ହସ୍ପିଟାଲ ଚାଲ, ମୁଁ ମନ୍ଦିରରେ ପୂଜା ସାରି ସେଇପଟେ ହସ୍ପିଟାଲ କୁ ଯାଉଛି। ହଁ ମୁଁ ମୋ ପୁଅକୁ ନେଇ ହସ୍ପିଟାଲ ଯାଉଛି, ତମେ ଯାଅ ସେ ଜଗନ୍ନାଥକୁ ପୂଜା କରିବ। ପୁଅର ଦେହ ଏତେ ସିରିୟସ, ବାପ ଯାଉଛି ଜଗନ୍ନାଥଙ୍କୁ ପୂଜା କରି। ବାପ କିଏ ଜାଣେ। ଦେଖୁନୁ ଗୋଟେ ସ୍ୱାମୀ ଥାଇତେ ଥାଇତେ ସ୍ତ୍ରୀ ଲୋକଟେ ନେଇକି ଯାଉଛି ପୁଅକୁ ମେଡିକାଲ। ଡାକ୍ତର ବାବୁ ମୋ ପୁଅ ଦେହ ଭଲ ହେଇଯିବ ତ? ଦେଖନ୍ତୁ ଆପଣ କୋଉ ରୋଗ ହେଇଛି ମୁଁ କଣ, ଏ ଦୁନିଆରେ କୌଣସି ଡକ୍ଟର ପାରିବେନି, କେବଳ ଜଗନ୍ନାଥ ହିଁ ତମ ପୁଅକୁ ଭଲ କରିପାରିବେ। ବାବୁ କହିଲେ ଜଗନ୍ନାଥ ଛଡା ଆମ ପୁଅକୁ ଆଉ କେହି ଭଲ କରିପାରିବେନି। ଡାକ ତମ ଜଗନ୍ନାଥଙ୍କୁ ଆମ ପୁଅ ପାଇଁ। ଜଗନ୍ନାଥ ବୋଉ ଆମେ ଏଠି କଣ କରୁଛନ୍ତି? କିଛି ନାହିଁ, ତମ ବାପାଙ୍କର ମୋର ଆସିଥିଲୁ ଠାକୁର ପୂଜା କରିବା ପାଇଁ।